यही बात है। बाबू बाबू कुछ किधर से हुआ? बाबू ऐसे ऐसे किधर से? उड़ वैसे खड़ा है। उड़ सफाई गलन पर कितना बाजला है? सफाई बाबू तार चार चिपा रहेंगे चाहिए। बाबू वैसे बाबू को बाबू पूरा सोई पड़ी सीधा चिपटा बाबू बाबू उठूनी टाइम देखो देखो है
ଟିକେ ଅଳସୁଆ ଅଳସୁଆ ଲାଗୁଛନ୍ତି। ବାବୁ କେତେବେଳେ ଉଠିବ ତାକୁ କେତେବେଳେ ନେବୁ ପଡ଼ିଆକୁ? ମୋତେ ଅଣ୍ଟା ଟିକେ ଜାକିଦେ ଟିକେ ଜାକିଦେ ଟିକେ ଚାରିଆଡ଼େ ଚାରିଆଡ଼େ। ଚାରିଆଡ଼େ ସବୁଆଡ଼େ ସବୁଆଡ଼େ ନା ବାବୁର ହାତ ଚେପେଇ ଯାଉଛି। ଯୋଉ ଚାରିଆଡ଼େ ଜାକିଦେ। ପରେ ଜାକିଦେଲି। ନାକଟା ଟିକେ ଇଏ କରେ ନାକଟା କୁଣ୍ଡେଇ ହଉଛି। ଚିପିଦେବା ବାବୁକୁ ବନ୍ଦ ବାହାରୁଛି ନା ବାହାରୁଛି। ଚାରିଆଡ଼େ ଜାକିଦେବା। ଯାହା ଭଲ ଖାଲି ପୀଡ଼ା ଅଛି ଆଉ। ବାବୁ ଉଠୁ ଖାଇଲେ ତୁ ଯା କାମ କରୁଛୁ। ଯାହା ତୁ କାମ କରୁଛୁ ସକାଳେ ଯିବ। ତାହେଲେ ମୁଁ ଯାଉଛି ଯାଉଛି। ବାବୁ ତାର ଶୋଇଛି।
ଫାଇନାଲ ସାଙ୍ଗମାନେ ଆଉ ବାବୁ ତାର ଶୋଇଛି ଶୁଭ ତାର ଶୋଇଛି ତାକୁ ଉଠାଇକି ଯାଅ ଟିକେ ଝାକି ଚୁକା ଦେଲା ଟିକେ ଭଲ ଲାଗୁଛି ଏଇନା ଆଉ ପୁଅ ମୋର ଡେଲି ଉଠି ପଡ଼େ ଭିଡ଼ିଓ କରିବା ଆଗରୁ ଏଇନା ତାର ପୁରା ଶୋଇ ପଡ଼ିଛି ଆଉ ଅଧିକା କିଟା କହିବେ ଆଉ ଅଧିକା କିଟା କହିବି ସାଙ୍ଗମାନେ ଏତିକିରେ ରହୁଛି ବାଏ ବାଏ ବାଏ।